ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ତରଫରୁ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷରେ କାର୍ଯ୍ୟକ୍ରମ ହେଉଛି। ଏଇ ବର୍ଷ, ଚଳିତ ବର୍ଷ ମଧ୍ୟ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ଏକ ଦିବ୍ୟ ଭବ୍ୟ ଶୋଭାଯାତ୍ରା ବାହାରିବ। ଏହି ଶୋଭାଯାତ୍ରା ଏପ୍ରିଲ 14 ମଙ୍ଗଳବାର ଦିନ ଚାମରିଆଗୁଡ଼ା ଠାରୁ ପୋଲିସ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରିବ। ଏହି ଶୋଭାଯାତ୍ରାରେ ଛତିଶଗଡ଼ ରାୟପୁରରୁ ତିନିଟା ଝାଙ୍କି ଆସୁଛି। ଛତିଶଗଡ଼ର ଦୁର୍ଗରୁ ଅଘୋରୀ ଓ ମହାକାଳୀଙ୍କର ଗୋଟେ ବେଶଭୂଷା ଆସୁଛି। ସେମିତି ମହାରାଷ୍ଟ୍ରର ଏକ ଢୋଲ ତସା ଆସୁଛି। ଆଉ ସେମିତିରେ ନବରଙ୍ଗପୁର ଆମ ସ୍ଥାନୀୟ ଅଞ୍ଚଳରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଆସୁଛି। ଆଉ ନବରଙ୍ଗପୁରରୁ ଚାମରି, ଆମ ନବରଙ୍ଗପୁର ଏଇ ଲାଷ୍ଟ, ମାନେ ନବରଙ୍ଗପୁର ଆରମ୍ଭରୁ ନବରଙ୍ଗପୁର ଶେଷ ପୁରା ଭଗବାମୟ ଭଗବାମୟ ସଜା ହବ। ଆଉ ଏଇ ବିଷୟକୁ ନେଇକି ଆମେ ପୋଲିସ ପ୍ରଶାସନ ସହ ଡିସ୍କସନ କରୁଥିଲୁ। ସେମାନେ ଦିନେ 2 ଦିନ ଆଗରୁ ବିଷୟ ସେମାନେ ଆନାଉନ୍ସ କରିବେ। ଆଉ ଏଇ ଆନାଉନ୍ସ ଏଠି ଏଇଟା କରିବେ ଯେ ସେଦିନ ଯେମିତି ଶାନ୍ତି ଶୃଙ୍ଖଳା ହବ, ଖଣ୍ଡାକାତି ବାହାର କରିବେନି, ଶାନ୍ତି ଶୃଙ୍ଖଳା ଶୋଭାଯାତ୍ରା ହବ। ଆଉ ଆମର ବି ପ୍ରଚାର ପ୍ରସାର ଗାଡିରେ ଏଇ ଜିନିଷ ଆନାଉନ୍ସ ହବ। ତ କଣ କହିବେ, କେତେ ଲୋକର ସମାଗମ? ଆମେ ତ ପ୍ରତି ଏବେ ଦୀର୍ଘ 4 ବର୍ଷ ହେଲା ପାଳି ପାଖାପାଖି 30ରୁ 30 ହଜାର ଉର୍ଦ୍ଧ୍ୱ ସଂଖ୍ୟା ହଉଥିଲେ। ଏଇ ବର୍ଷ ତ ଆମେ ଭାବୁଛୁ 40-50 ହଜାର ସଂଖ୍ୟା ହେବେ ବୋଲି ଆମେ ଆକଳନ କରୁଛୁ। କାହିଁକି ବୋଇଲେ ଆମେ ସ୍ପେଶାଲ ଯୋଉ ଜିନିଷ ରାୟପୁର ଯେମିତି ଝାଙ୍କି ଆସୁଛି କିମ୍ବା ମହାରାଷ୍ଟ୍ର ଢୋଲ ତାସ ଆସୁଛି, ତ ଏମିତି କିଛି କାର୍ଯ୍ୟକ୍ରମ ରହୁଛି, ଯୋଉଟା କି ଆମେ ଏ ପାଖ ଜନସାଧାରଣଙ୍କୁ ଆକୃଷ୍ଟ କରିକି ଏ କାର୍ଯ୍ୟକ୍ରମକୁ ଆଣିବା ପାଇଁ ଚେଷ୍ଟା କରୁ। ବଜେଟ ବହୁତ ଟଙ୍କା ଅଛି, ତ ବଜେଟ ର ଏତେ ଆକଳନ ଆମେ କରିପାରୁନୁ। କିନ୍ତୁ ଯେ ମାନେ ଯେତିକି ହେଇଛି, ମାନେ ଆମର ଶ୍ରଦ୍ଧାଳୁ ମାନେ ସେଇ ସବୁ ମାନେ କିଛି କିଛି ଦଉଛନ୍ତି। ହିନ୍ଦୁ ଏକତା ବାହିନୀର ସଦସ୍ୟ ମାନେ କିଛି ଦଉଛନ୍ତି। ଆକୁ ମାନେ ନବରଙ୍ଗପୁର କିଛି ବିଶେଷ ବ୍ୟକ୍ତି ବିଶେଷ ମାନେ ସମସ୍ତେ ସେମାନଙ୍କର ଦ୍ଵାରା ହିଁ କାର୍ଯ୍ୟକ୍ରମ ହଉଛି। ତ ସମସ୍ତ ସମାଜ, ସମସ୍ତ ଆଉ କ୍ଲବ, ସମସ୍ତ ନବରଙ୍ଗପୁର ସମସ୍ତ ଜନସାଧାରଣ ନେଇକି ଏଇ କାର୍ଯ୍ୟକ୍ରମ ହଉଛି। ତ ଏଇ କାର୍ଯ୍ୟକ୍ରମ ହିନ୍ଦୁ ଏକତା ବାହିନୀ ବଦଳରେ ବିଷୟ ଏଇଟା ନବରଙ୍ଗପୁର କାର୍ଯ୍ୟକ୍ରମ ହିଁ ହିସାବରେ ହିଁ ଯାଉଛି।